ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏପଟେ ମୋର ଆଳୁ ଭଜା ଚାଲିଛି ଆଉ ସେପଟେ ଭାତ ବସେଇ ଦେଇଛି। ଆଉ ଆଳୁକୁ 5 ମିନିଟ୍ ପାଇଁ ଭାଜିଦେଲି, ତାପରେ ଝୁଡ଼ଙ୍ଗ ପକାଇଦେଲି। ଝୁଡ଼ଙ୍ଗ ପକାଇ ଦେଇକି ଦୁଇଥର ଏମିତି ମୁଁ ବୁଲେଇଦେଲି। ତ ଆସିକି ଏପଟ ପୁଅକୁ ଶୁଆଇ ଦେଇଥିଲି, ତ ମଝିରେ ମଝିରେ ତାକୁ ଦେଖିବା ପାଇଁ ଆସିଥିଲି। ପୁଅର ଖାଇବା ବି ସେପଟେ ମୁଁ ବସେଇଦେଲି କୁକର୍ରେ। ସକାଳୁ କିଛି ଖାଇନଥିଲି, ତ ଯାହାହେଲେ କିଛି ଖାଇବି ବୋଲି ଭାବିଲି, ପଖାଳ ନେଇକି ଆସିଲି। ସେଠି ନେଇକି ଆସିଲା ଭିତରେ ମୋର ଏପଟେ ପୁଅ ମୋର ସାଇରନ୍ ଦେଲାନି। ତ କହୁଛି, "ମାମା, ତମେ ଏକା ଏକା ଖାଉଛ, ମୁଁ ବି ଖାଇବି" କହିକି ସିଏ ବି ମୋର ଏପଟେ ମାଗୁଛି ଖାଇବା। ତ ମୋର ସେପଟେ ସବୁ କିଛି ହେଇଯାଇଥିଲା। ଡାଲି, କଲରା, ଝୁଡ଼ଙ୍ଗ ଆଳୁ ଭଜାକୁ ଗତକାଲିର ତରକାରୀ ବି ଥିଲା। ତ ମୁଁ ସେ ଭିତରେ ମୁଁ ଖାଇଦେଲି। ପୁଅ କାରଣ ଶୋଇପଡ଼ିଛି, ସେ ଭିତରେ ଟିକେ ମୁଁ ଖାଇଦିଏ ଭାବିଲି। ସେପଟୁ ଆସିକି ଆଉ ଠାକୁରଙ୍କ ପାଇଁ ମୁଁ ନିଜେ ହାତରେ ତାଙ୍କର ଡ୍ରେସ୍ ତିଆରି କରୁଥିଲି। ତ ତିଆରି କରୁଥିଲି, ଦେଖନ୍ତୁ କେମିତି ହେଇଛି ବୋଲି ଆପଣଙ୍କୁ ଦେଖାଉଥିଲି। ତ ଏତେ ତ ମୋତେ ଆସେନି, ଯାହାହେଲେ ବି ଟିକେ ମୁଁ ସିଲେଇ ଦେଇଛି। ସିଲେଇ ସାରିକି ଦେଖିଲା ବେଳକୁ ଏପଟେ ସନ୍ଧ୍ୟା ହେଇଯାଇଛି। ତ ଆସିକି ମୁଁ ଟିକେ ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଇ ସାରିକି ଭୋକ ଲାଗୁଥିଲା। ହଜବେଣ୍ଡକୁ କହିଲି କିଛି ଗୋଟେ କର ବୋଲି। ତ ସେମାନେ ମୁଢ଼ି ପାଇଁ ତିଆରି କରିଥିଲେ, ତ ମୁଢ଼ି ଟିକେ ନେଇକି ଆସିଲି। ଏପଟ ପୁଅକୁ ଶୁଆଇ ଦେଇକି ମୁଁ ଖାଇଦେଲି। ଏତେ ରାଗ ଥିଲା ପ୍ରବଳ, ବାପରେ! ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା।